जंगल भितर डर तो लगे ना। जंगल तो घोर जंगल हो डर लगे जंगल भितर जीवी पशु ताक ही भय लगे। ଭିତରେ କେତେ କ'ଣ ସବୁ ଅଛି କି ହାତୀ ହଉ କି ହରିଣ ଯେକୌଣସି ସାପ ଜନ୍ତୁ ସବୁ ପ୍ରକାର ଆପଣ ଯେକୌଣସି ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି ଜଙ୍ଗଲ ଭିତରେ ହିଁ ସବୁ ମିଳିବ। ତ ଏଇ ଜଙ୍ଗଲ ଭିତରେ ଭୟାନକ ଭିତରେ ଥଣ୍ଡା ଲାଗୁଛି ତ ମୋତେ ଡର ମାଡ଼ୁଛି ଏଥିପାଇଁ। ତ ଏଇ ଥଣ୍ଡା ଦିନ ହାତୀ ଆମ ହାବୁଡ଼କୁ ନ ଆସନ୍ତୁ କି କୌଣସି ମିର୍ଗ ତ ଆସୁଛି, ହରିଣ ବି ଆସୁଛି, ତ ଆଉ କେହି ଆଗକୁ ନ ଆସନ୍ତୁ। ଯେମିତି ହିଂସାତ୍ମକ ଯେମିତି ଭାଲୁ ହଉ ବାଘ ହଉ ସେ ଜନ୍ତୁ କେହି ଆସନ୍ତୁ ନାହିଁ, ସେଇଟା ପ୍ରାର୍ଥନା କରୁଛି ଭଗବାନ ପାଖରେ। ମୁଁ ଆଗରୁ ବୁଲେଇକି ପଳେଇ ଆସିବି, ଦେଖିବି ଲାଗୁଛି ଦେଖିପାରୁଥିବି କେଉଁ ଭଳିଆ ଜାଗା ମୁଁ ଭିତରକୁ ଯାଉଛି। ତ ଇଏ ତ ଆପଣ ବୁଝିପାରୁଥିବେ, ଆଉ କ'ଣ କହିବି, ଏଇଠୁ ମୋ ପାଇଁ ଭଲ ହେବ। ଠିଆ ହେଇଥିବେ କେଉଁଠି କ'ଣ ଫୋନ ବୁଲେଇଦେବା ବନ୍ଦ କରିଦେଉଛି। ଥଣ୍ଡାଟା ପଡ଼ୁଛି ନା।